ତିହିଡ଼ି ବଜାରରେ ଅଗ୍ନିକାଣ୍ଡ, 8ରୁ ଉର୍ଦ୍ଧ୍ୱ ଦୋକାନ ଘର ପୋଡ଼ି ପାଉଁଶ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 8ରୁ ଉର୍ଦ୍ଧ୍ୱ ଦୋକାନ ଘର ପୋଡ଼ିଜଳି ପାଉଁଶ ହୋଇଯାଇଛି। ପ୍ରାୟ 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ପୋଡ଼ିଜଳି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ତିହିଡ଼ି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମାତ୍ର ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ବହୁ ବିଳମ୍ବରେ ପହଞ୍ଚିଥିଲେ। ଫଳରେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ବହୁ ସମୟ ଧରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ପରିଶେଷରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ କିପରି ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ବିଦ୍ୟୁତ୍ ତାର ସଂଯୋଗରେ ହୋଇଥିବା ଅନୁମାନ କରାଯାଉଥିବା ବେଳେ କେହି କେହି ଏହାକୁ ରାଜନୈତିକ ହିଂସାକାଣ୍ଡ ବୋଲି କହୁଛନ୍ତି। ତେବେ ଅଗ୍ନିକାଣ୍ଡରେ ଦୋକାନୀମାନଙ୍କର ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାଯାଇଛି। ମୋର ଏଠି କିଛି ଦୋକାନ ପାଖାପାଖି ଦୋକାନ ତ, ସେଥିପାଇଁ। କେତେଟା ଦୋକାନ ଯାଇଛି? ଏଠି 12ଟା ଖଣ୍ଡେ ଦୋକାନ ଯାଇଛି। 12ଟା। କେତେବେଳେ? କେତେବେଳେ? ମିନିମମ୍ 50 ଲକ୍ଷ ଟଙ୍କାର। କି କି ଦୋକାନ ଥିଲା? ଏଠି ଲୁଗା ଦୋକାନ ଥିଲା, ସାର ଦୋକାନ ଥିଲା, ତାପରେ ଆଳୁ ଦୋକାନ, ପରିବା ଦୋକାନ, ରାସନ ଦୋକାନ। କେମିତି ଲାଗିଛି? ଆଉ ଆଜ୍ଞା? କେମିତି ଲାଗିଥାଏ? ଏଇଟା ତ ଖୁଲୁମ ଖୁଲା ଆଖି ଆଗରେ ଦେଖାଯାଇଛି ଜଳ ଜଳ ହେଇକି। ଏଇଟା ହେଉଛି ରାଜନୈତିକ ଚାଲ ହେଇଛି। ଆଚ୍ଛା, କ'ଣ ପାଇଁ? ହେଲା, ରାଜନୈତିକ ଚାଲ ନହେଲେ ଯେଉଁ ପାଇପ୍ ଲାଇନ୍ ଆସୁଛି, ସେମାନେ ଏମିତି ନ ଉଠେଇକି ସେମିତି ଉଠଉଛନ୍ତି। ନିଆଁ ଲଗେଇଦେଲେ ସଇଲା, ଆଉ କ'ଣ? ଏମିତି ଉଠିଯିବେ, ଆଉ ଏମିତି ଆମେ ଉଠେଇ ପାରିବୁନୁ। ସେଥିପାଇଁ ରାଜନୈତିକ ଚାଲ ହେଇଛି। ଏଇଟା ଆପଣଙ୍କ କେମିତି କୌଣସି ଦଳ ଉପରେ ଇଏ କରୁଛନ୍ତି? ନାଇଁ, ଆମେ ସେମିତି ଆମେ କାହିଁକି ଡାଇରେକ୍ଟ କହିବୁ ଯେ ଆମେ ଅମୁକି ଦଳ କି ସମୁକି ଦଳ କିଛି। ଟୋଟାଲ ମୋଟ କେତେ ଲକ୍ଷ ଭଳିଆ ହବ? ମିନିମମ୍ 50 ଲକ୍ଷ। 50 ଲକ୍ଷ। ହଁ, ଠିକ୍ ଅଛି। ଶ୍ରୀକୃଷ୍ଣ ଗୁପ୍ତା। ଆପଣ ଏଠି? ସାର ବିଷ। କେତେ ଟଙ୍କା? 10। କେମିତି ନିଆଁ? କେମିତି ଲାଗିଲା ଆମେ କହିପାରିବୁ। ରାତି 11, 12ଟା ବେଳେ ଆମ ଘରେ ଶୋଇଥିଲୁ, ଡାକିଲେ, ଡାକ ପକେଇଲେ କି ହୋମଗାର୍ଡ଼ କହିଲେ କି ନିଆଁ ଲାଗିଛି। ଆମେ ଆସିଲା ବେଳକୁ ଅଲରେଡ଼ି ଲାଗିସାରିଛି ଗଛପତ୍ର। କେତେଟା ଦୋକାନ ଥିଲା ଏଠି? 9ଟା ଦୋକାନ ଜଳି ଯାଇଛି। କ'ଣ କ'ଣ, କି କି ଦୋକାନ? ଆଜ୍ଞା, ସାର ଦୋକାନ, ଲୁଗା ଦୋକାନ ତିନିଟା ଥିଲା, ତାପରେ ଫଳ ଦୋକାନ, grocery। କେମିତି ଲାଗିଥାଇପାରେ ଅନୁମାନ କରାଯାଉଛି? ସେ କଥା ଆମେ କହିପାରିବୁନି, କିନ୍ତୁ ଆସିକି ଦେଖିଲା ବେଳକୁ 12ଟା ବେଳେ ଜଳୁଛି ଆଉ। କେମିତି କ'ଣ ଆୟତ୍ତ କରାହେଲା ନିଆଁକୁ? ଲୋକମାନେ ପାଣି ଫାଣି ଛାଟିଲୁ, ତାପରେ ଦମକଳ ଆସିକି ତାକୁ ଭଦ୍ରକ ଜିଲ୍ଲା ତିହିଡ଼ିରୁ ପ୍ରଶାନ୍ତ ବାରିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।